ମ୍ୟାଚ୍ ହାରିବା ପରେ ନିଜ ସ୍ତ୍ରୀକୁ ଏମିତି କିଛି କହିଦେଲେ ମହମ୍ମଦ ସାମି। ଆଉ ହାରିବା ପରେ ନିଜ ସ୍ତ୍ରୀକୁ ନେଇ ଯାହା କିଛି ଭାବିଥିଲେ ତାର ଓଲଟା ହୋଇଗଲା ବୋଲି କହିଛନ୍ତି ମହମ୍ମଦ ସାମି, ଯାହା ବେ ସବୁଠି ଚର୍ଚ୍ଚା ହେଉଛି। ମୁଁ ଭାବିଥିଲି ତମେ ନିଶ୍ଚୟ ଆସିବ, ମୁଁ ଭାବିଥିଲି କାଲି ମୋତେ ପଡ଼ିଆ ଉପରେ ଭଲ ଖେଳିବା ପାଇଁ ଉତ୍ସାହିତ କରିବ, ମୁଁ ଭାବିଥିଲି ମୁଁ କାଲି ୱିକେଟ୍ ନେଲା ପରେ ମୋତେ ଅନେଇ ତାଳି ମାରି ହସିବ, କିନ୍ତୁ ତମେ ଏତେ ଜଲ୍ଦି ବଦଳିଯିବ ସେ କଥା ମୁଁ କେବେ ଚିନ୍ତା ବି କରିନଥିଲି। ମୋର ସବୁ ଆଶା ଯେମିତି ଅଧା ରହିଗଲା, ମୁଁ ଭାବିଥିଲି ସମସ୍ତଙ୍କ ପରି ତମେ ବି ଆସିବ, ଆଉ ଖେଳ ମଝିରେ ଯଦି ମୁଁ କେତେବେଳେ ମୋ ବିଶ୍ୱାସ ହରାଇ ବସିବି ସେତେବେଳେ ତୁମ ମୁହଁରୁ ମୋ ନାଁ ଶୁଣିଦେଲେ ଯେମିତି ପୁଣି ଥରେ ସାହସ କରି ଆଗକୁ ଚାଲି ଆସିବି। କିନ୍ତୁ ନା, ତୁମେ ଏମିତି କ'ଣ ପାଇଁ କରିଦେଲ? ଏପଟେ ବିଶ୍ୱକପ୍ ପାଇଁ ସବୁ ଭାରତୀୟଙ୍କ ମନରେ କେତେ ଆଶା ଦେଖିବାକୁ ମିଳିଥିଲା, ଆଉ ତା ଭିତରେ ମୁଁ ବି ଭାବିଥିଲି ଆଉ କେହି ନ ରହିଲେ ନାହିଁ ତମେ ମୋ ସାଙ୍ଗରେ ରହିବ, ଆଉ ମୋ ଖେଳ ଶେଷ ପର୍ଯ୍ୟନ୍ତ ତମେ ମୋତେ ଭରସା ଦେବ, ଆଉ ତୁମରି ମୁହଁକୁ ଚାହିଁ ଚାହିଁ ମୁଁ ସବୁକିଛି ହସି ହସି ଆପଣେଇ ନେବି। ହେଲେ ହୁଏତ ତମେ ମୋ ପାଇଁ ଏମିତି କେବେ ଚିନ୍ତା କରିନଥିଲ, ନା ମୁଁ ତୁମ ପାଇଁ ସେତିକି ଜରୁରୀ ନଥିଲି ଯାହା ପାଇଁ ତମେ ମୋତେ ଏମିତି ଏକୁଟିଆ କରିଥିଲ। ହଁ ଦର୍ଶକ ବନ୍ଧୁ, ଏ କଥା ହେଉଛି ଭାରତୀୟ କ୍ରିକେଟ୍ ଟିମ୍ର ଦ୍ରୁତଗାମୀ ବୋଲର ମହମ୍ମଦ ସାମିଙ୍କ ମନରୁ ଭାସି ଆସୁଥିବା କିଛି କଥା। ମନରେ ଥିବା ସବୁ ଆଶା ଏବେ ଭାଙ୍ଗି ମାଟିରେ ମିଶି ଚୋରବାର ହୋଇଯାଇଛି। ବିଶ୍ୱକପ୍କୁ ହାସଲ କରିବା ପାଇଁ ଦେଖୁଥିବା ସ୍ୱପ୍ନ ଯେମିତି କେହି ମୁହୂର୍ତ୍ତରେ ଭାଙ୍ଗିରୁଜି ଯାଇଛି, କିନ୍ତୁ ଏତେ ଦୁଃଖ ଭିତରେ ତାଙ୍କୁ ଅଧିକ କଷ୍ଟ ଦେଇଛି ତାଙ୍କ ଧର୍ମପତ୍ନୀ ହାସିନ୍ ଜାହାଙ୍କ ଅନୁପସ୍ଥିତି। ଆଜି ବିଶ୍ୱକପ୍କୁ ହରାଇବା ପରେ ହୁଏତ ମହମ୍ମଦ ସାମି ନିଜର ଦୁଃଖକୁ ସମ୍ଭାଳି ପାରିନଥିବେ, କାହିଁକି ନା ସେ ଯାହାକୁ ନିଜ ଜୀବନରେ ସାଥୀ କରିବା ଆସିଥିଲେ, ଆଉ ଯାହାକୁ ନିଜ ସୁଖ ଦୁଃଖରେ ସାଥୀ ଭାବରେ ସବୁଦିନ ପାଇଁ ସାଙ୍ଗ ରଖିବାକୁ ଚାହିଁଥିଲେ, ଆଜି ତାଙ୍କର ଏତେ ବଡ଼ ଦୁଃଖ ସମୟରେ ସେ ତାଙ୍କ ସହିତ ରହିନଥିଲେ, ଆଉ ଯେଉଁ କାରଣକୁ ନେଇ ଆଜି ବେଶୀ ଭାଙ୍ଗି ପଡ଼ିଛନ୍ତି ଭାରତୀୟ କ୍ରିକେଟ୍ ଦଳର ବୋଲର ମହମ୍ମଦ ସାମି। ରିପୋର୍ଟ ଓଡ଼ିଆ। ଆଜି ପୁରା ଦେଶୀ ମାଛ ଆଣିଛି, ଚିକେନ୍ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି। ବୋହୁର ଆଜି ବର ବାଜିବ, ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା। ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ, ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ। ଖାଓ ଖାଓ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି ବଢିଆ ଲାଗୁଛି। ଏଥିରେ ପ୍ୟୁରୋ ପିଆଜ ଅଦା ରସୁଣ ସବୁ ମସଲା ପଡିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ। ପ୍ୟୁରୋ ମସଲା, ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।